Hi friends, welcome to our channel. Let's make healthy and tasty malpua. Malpua ବନେଇବା ପାଇଁ ପ୍ରଥମେ କିଛି ଅଟା ଆଣନ୍ତୁ, ଦେନ୍ ସେଥିରେ କିଛି କଦଳୀ ଆଡ଼୍ କରନ୍ତୁ ଆଉ କିଛି ସ୍ୱାଦ ଅନୁସାରେ ଚିନି ଆଡ଼୍ କରନ୍ତୁ। ଆପଣ ଚାହିଁଲେ ଚିନି ବଦଳରେ ଗୁଡ଼ ମଧ୍ୟ ୟୁଜ୍ କରିପାରିବେ। ଦେନ୍ ସେଥିରେ କିଛି ଗୋଲମରିଚ ଗୁଣ୍ଡ ଆଡ଼୍ କରନ୍ତୁ ଓ ସ୍ୱାଦ ଅନୁସାରେ ଲୁଣ ଦେଇ, ପାଣି ଦେଇ ଚକଟି ଦିଅନ୍ତୁ ଆଉ ବନାନ୍ତୁ ଏଇଭଳିଆ କିଛି ବ୍ୟାଟର୍। ଏଇ ବ୍ୟାଟର୍ଟିକୁ ହାଫ୍ ଆନ୍ ଆୱାର୍ ରଖନ୍ତୁ। ଦେନ୍ ତାୱା ଗରମ କରି ତାୱାରେ ତେଲ ପକାନ୍ତୁ। ଆପଣ ଚାହିଁଲେ ଘିଅ ମଧ୍ୟ ପକାଇ ପାରିବେ। ତାପରେ ଡଙ୍କି ସାହାଯ୍ୟରେ ବ୍ୟାଟର୍କୁ ଦେଇକିନା ବ୍ୟାଟର୍ଟିକୁ ଏଇଭଳିଆ ଗୋଲ କରନ୍ତୁ। ପିଠାର ସେପ୍ ଏମିତି ଆସିବ ଭାରି। ଆଉ ଏଇ ଟାଇମ୍ରେ ଆପଣ ଚୁଲିର ଆଞ୍ଚକୁ ଧୀରେ ରଖିବେ। ତାପରେ ପିଠାର ରଙ୍ଗ ଏଇଭଳିଆ ଆସିଗଲେ, ମାନେ ଏମିତି ବ୍ରାଉନିସ୍ କଲର୍ ଆସିଗଲେ, ପିଠା ରେଡ଼ି ହେଇଗଲା। ତ ଆମର ବନିଗଲା healthy tasty malpua. Thank you.